ସାର୍ ଆମର ପାଣି ନାହିଁ, ଆମେ ଏମିତି ଗୋଳିଆ ପାଣି ଖାଉଛୁ। ସେ କହିଲେ କ'ଣ ତୁମ ମୋ ବାରେ ମୋ ବୋପାରେ ଯେ ନେଇ ତୁମ ଘରେ ଢାଳି ଦେଇଆବି। ସାର୍ ଏଇଟା ଖାଉଛୁ ଆମେ ସବୁଦିନ, ଆଉ କ'ଣ କରିବୁ। ଶୁଣିଲେ ତ, ପାଣି ମାଗିଲେ ଗାଳି, ସମସ୍ୟା ଜଣାଇଲେ ରାଗି ଯାଉଛନ୍ତି ବିଧାୟକ। ଜଳ ପାଇଁ ଦହଗଞ୍ଜ 500ରୁ ଉର୍ଦ୍ଧ ଲୋକ, ଦେଖନ୍ତୁ ଏହି ଦୃଶ୍ୟକୁ। କିଏ ଗରା କାଖେଇଛି ତ କିଏ ବାଲ୍ଟି, ପାଣି ପାଇଁ ଲମ୍ବା ଧାଡ଼ିରେ ମହିଳା, ରାତି ପାହିଲେ ନାଳ ପାଖେ ଭିଡ଼। ବିଶୁଦ୍ଧ ପାନୀୟ ଜଳ ସ୍ୱପ୍ନ ଥିବାବେଳେ କପଡ଼ା ପକାଇ ଦୂଷିତ ପାଣିକୁ ଛାଣି ନେଉଛନ୍ତି। ଏ ହେଉଛି ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲା ଜୁହାରପୁର ଗାଁର ଦୃଶ୍ୟ। ଜଳ ଟୋପାଇବା ପାଇଁ ସଂଘର୍ଷ କରୁଛନ୍ତି ଲୋକ, ଆଉ ଅଭିଯୋଗ ନେଇଗଲେ ସମସ୍ୟା ବୁଝିବା ପରିବର୍ତ୍ତେ ଗାଳି ଦେଇ ତଡ଼ି ଦେଉଛନ୍ତି ଅନୁଗୁଳ ବିଧାୟକ ତଥା ଉପବାଚସ୍ପତି ରଜନୀକାନ୍ତ ସିଂ। ଏଭଳି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସେପଟେ ବିଧାୟକଙ୍କୁ ପଚାରିବାରୁ କହିଛନ୍ତି ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯାଉଛି, କାହାରିକୁ ଦୁର୍ବ୍ୟବହାର କରାଯାଇ ନାହିଁ। ଜୋରରୁ ପାଣି ପଡ଼ାଇକି ନେଇକି ଖାଉଛୁ ସବୁବେଳେ, ଆଉ ଏମିତି ହେଇକିରି ହେଲାଣି ବହୁତ ଦିନରୁ ଖାଉଛୁ ଆମେ, ଆଉ ଏବେ ବୋଲି ନାହିଁ ବହୁତ ଦିନରୁ ଖାଉଛୁ। ଆଉ ଯାହାକୁ କହିଲେ ଆଉ କହି ଶୁଣୁନାହାନ୍ତି, ଏମଏଲଏ ଠିକ୍ କଲୁ ଯେ ଏମଏଲଏ ତଡ଼ିଲା। ତ ମୋ ପାଖକୁ ଯେତେବେଳେ କମ୍ପ୍ଲେନ୍ ପହଞ୍ଚିଲା ପରେ ମୁଁ ସେଦିନ ଏକଜୁଟ ପାଇଲିନି, ସଣ୍ଡେ ଥିଲା। ଯେଇ ଯିଏ ତାଙ୍କ ସାଥିରେ କଥା ହେଲା ପରେ ସେ କହିଲେ ଯେ ମେଘା ସ୍କିମ୍ରେ ବରପଡ଼ା ବ୍ଲକର ଅନୁଗୁଳ ନିର୍ବାଚନ ମଣ୍ଡଳୀରେ 70 କି ପଞ୍ଚାୟତ କଭର କରାହେବ, ଆଉ ଆଜ୍ଞା ବର୍ଷେ ଦେଢ଼ ବର୍ଷ ଲାଗିବ। କିଏ ଏମିତି ଶବ୍ଦ ମୁଁ କେବେ ହେଲେ କହିବିନି, ମୋର 16 ବର୍ଷ ରାଜନୈତିକ ଜୀବନରେ ମୁଁ କେବେ ଏଭଳିଆ ଭାଷାରେ କହିନି ଯେ ତାଙ୍କୁ ଟଣ୍ଟିଙ୍ଗଲି କହିବା କି କୌଣସି ପ୍ରକାର, ମୁଁ ଖାଲି ଏତିକି କହିଲି। ଗାଁରେ ନଳକୂପ ଅଛି ସତ, ହେଲେ କେତେବେଳେ ପାଣି ବାହାରିଲେ କେତେବେଳେ ନାହିଁ, ଜଳ ପାଇଁ ଚାହିଁ ବସିଥାନ୍ତି। ପାଣି ବାହାରିଲା ମାତ୍ରେ ପାଳି କରି ପାଣି ନେଇଥାନ୍ତି ପାଣି, ନହେଲେ ଗାଁଠୁ କିଛି ଦୂରରେ ଥିବା ଲିଙ୍ଗିରା ନାଳରୁ ଗୋଳିଆ ପାଣି ଆଣି ଶୋଷ ମେଣ୍ଟାଉଛନ୍ତି ଗ୍ରାମବାସୀ। ପାଣି ଅପରିଷ୍କାର ସତ୍ତ୍ୱେ ତାକୁ ବ୍ୟବହାର କରିବା ଛଡ଼ା ଆଉ ବିକଳ୍ପ ବି ନାହିଁ। ସାର୍ ଏଇ ଯେଉଁ ନଦୀ ପାଣି ଆମେ ଖାଉଛୁ, ଏଇ ନଦୀ ପାଣିରେ ସମସ୍ତେ ଗାଧୁଆ ପାଧୁଆ କରୁଛନ୍ତି, ଗାଈ ବାଛୁରୀ ସେଠି ପିଆପୁଇ କରୁଛନ୍ତି, ତ ଲୁଗାପଟା ସଫା ହେଉଛି, ସବୁକିଛି ଅପରିଷ୍କାର ମଇଳା ଜିନିଷ ସେ ନଦୀ ପାଣି। ସେଇ ପାଣିଟା ଆମେ ନେଇକି ଯେତେବେଳେ ଘରେ ବ୍ୟବହାର କରୁଛୁ, ସେଇଟା ସାର୍ ଆପଣମାନେ ବି ଜାଣୁଥିବେ ଯେ ଏଇ ଘରେ ସମସ୍ତେ ଏଇ ପାଣି ପିଆପୁଇ ଛୁଆପିଲା ସମସ୍ତେ କରୁଛନ୍ତି ଖିଆପିଆ, ତ ଏତି ଦ୍ୱାରା ଯେକୌଣସି ରୋଗ ବି ହେଇପାରୁଛି। ଯେକୌଣସି ନଳକୂଅରେ ପାଣି ମାଡ଼ିଲେ ଆଜ୍ଞା ପାଣି ବାହାରୁନି, ଟୋପେ ହେଲେ ଘଣ୍ଟେ ମାଡ଼ି ସାରିଲା ପରେ ଯେଉଁ ପାଣି ଟିକେ ଟିକେ ବାହାରୁଛି ସାର, ଟିକେ ଟିକେ ସେଇଗୁଡ଼ାକ ନାଲି ନାଲି ପାଣି ଟିକେ ବାହାରୁଛି, ଗୋଟେ ବାଲ୍ଟି ବାହାରି ସାରିଲା ପରେ କି ଗୋଟେ ଗରା ପାରି ସାରିଲା ପରେ ସେ ପୁଣି ବନ୍ଦ ରହିଯାଉଛି, ଆହୁରି ଘଣ୍ଟେ ପୁଣି ଛିଡ଼ା ହେଲେ ଆଜ୍ଞା ସେଇ ନାଲି ପାଣି ଟିକେ ହେବାରୁ ବାହାରୁଛି। ଆଉ ସୋଲାର ଯେଉଁ ହେଇଛି ସାର, ଆମର ଯେଉଁ ଶିଅଳମାନେ ଯେଉଁ ଖଜୁରୀ ରସ କାଟନ୍ତି, ଖଜୁରୀ ରସ ବୁନ୍ଦା ଯେଉଁ ଲିମିଟ୍ରେ ପଡ଼େ ସାର, ସେଇ ଲିମିଟ୍ରେ ଆମ ସୋଲାରରୁ ସାର ପାଣି ବାହାରୁଛି। ପାଣି ବୁନ୍ଦାଏ ପାଇଁ ଜୁହାରପୁର ଗ୍ରାମବାସୀଙ୍କ ସଂଘର୍ଷ ନୀତିଦିନର। ଧାଡ଼ି ବାନ୍ଧି ଗାଁର ମହିଳାମାନେ ନାଳକୁ ଯିବା, ସେଠି ଅପରିଷ୍କାର ପାଣିକୁ ଛାଣି ବିପଦ ସଂକୁଳ ରାସ୍ତାରେ ଫେରିବା, ସତେ ଯେମିତି ଏମାନଙ୍କ ପାଇଁ ଦେହସୁହା ହୋଇପଡ଼ିଲାଣି। ଶିଳ୍ପ ସମୃଦ୍ଧ କୁହାଯାଉଥିବା ଅନୁଗୁଳ ଜିଲ୍ଲାରେ ଏଭଳି ଏକ ଗାଁ ରହିଛି, ଗାଁଟିର ନାଁ ହେଉଛି ଜୁହାରପୁର। ଆଉ ଏହି ଗାଁରେ ଅଦ୍ୟାବଧି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଗ୍ରାମବାସୀ, ବିଶେଷ ଭାବେ ପାନୀୟ ଜଳ ପାଇଁ ଦୀର୍ଘଦିନ ହେଲା ହନ୍ତସନ୍ତ ହେଉଥିବା ଏହି ଲୋକମାନେ ବିଭିନ୍ନ ସ୍ଥାନରେ ଜନପ୍ରତିନିଧି ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ ହୋଇଛନ୍ତି, ତେବେ ଅଦ୍ୟାବଧି ସେମାନଙ୍କର ସମସ୍ୟା ସମାଧାନ ହୋଇପାରୁନାହିଁ। ଜୁହାରପୁର ଗାଁରୁ କ୍ୟାମେରା ପର୍ସନ୍ ମନୋଜଙ୍କ ସହିତ ତପନ ଦାସ, ଅର୍ଗସ୍ ନ୍ୟୁଜ୍।